ନମସ୍କାର ଓଡ଼ିଶା, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆଜ୍ଞା ଆଜି ଆପଣଙ୍କୁ ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଜଣାଇବି। ଯଦି ନ୍ୟୁଜ୍ ଗୁଡାକ ଭଲ ଲାଗେ, ଭିଡିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆସନ୍ତା 5 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇ। ତେବେ ମଙ୍ଗଳବାର ରାଜ୍ୟରେ ପାଗ ପ୍ରାୟ ଶୁଖିଲା ରହିବ ଓ ବୁଧବାର ଗଞ୍ଜାମ ଓ ପୁରୀ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 6 ତାରିଖରେ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା ଓ କନ୍ଧମାଳ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣ ବର୍ଷା ହେବ। 7 ତାରିଖରେ ଗଞ୍ଜାମ, ଗଜପତି, ପୁରୀ ଓ ଖୋର୍ଦ୍ଧା ଆଦି ଜିଲ୍ଲାରେ କେତେକ ସ୍ଥାନରେ ବର୍ଷା ସମ୍ଭାବନା ରହିଥିବା ବେଳେ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସ୍ଥାନେ ସ୍ଥାନେ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଅନ୍ୟପଟେ ଚଳିତ ନଭେମ୍ବରରେ ସ୍ୱାଭାବିକ ଠାରୁ ଅଧିକ ତାପମାତ୍ରା ଅନୁଭୂତ ହେବାକୁ ଥିଲାବେଳେ ଆଗାମୀ 2 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇପାରେ। ରବିବାର ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ଦାରିଙ୍ଗବାଡ଼ି ଓ ଫୁଲବାଣୀରେ 16.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ବେଳେ ବୌଦ୍ଧରେ ସର୍ବାଧିକ 34.8 ଡିଗ୍ରୀ ରହିଥିଲା। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଥିବା ଆବେଦନକାରୀଙ୍କୁ ପୁଣି ଥରେ ଯୋଜନାରେ ସାମିଲ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଏଥିପାଇଁ ସରକାର ଏକ ନୋଡାଲ ଏଜେନ୍ସି ଗଠନ କରିଛନ୍ତି। ନଭେମ୍ବର ଓ ଡିସେମ୍ବର ପର୍ଯ୍ୟାୟକ୍ରମେ ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦେବାକୁ ସ୍ପଷ୍ଟ କରିଛନ୍ତି ସରକାର। ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ମହିଳା ଆବେଦନ କରିଥିବା ବେଳେ ବର୍ଷ ଶେଷ ସୁଦ୍ଧା 1 କୋଟିରୁ ଅଧିକ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏନେଇ ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅର୍ଥାତ୍ ଆବେଦନ କରିଥିବା ମହିଳାଙ୍କ ମଧ୍ୟରୁ ପ୍ରାୟତଃ ସମସ୍ତଙ୍କୁ ମିଳିବ ସୁଭଦ୍ରା ଯୋଜନାର ଲାଭ। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ ଅପେକ୍ଷା କରିଥିବା କୃଷକମାନଙ୍କୁ ଏକ ବଡ଼ ଝଟକା ଦେଇଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ବର୍ଷକୁ 6000 ଟଙ୍କା ପ୍ରଦାନ କରାଯାଉଛି। କିଛି ଦିନ ମଧ୍ୟରେ କେନ୍ଦ୍ର ପିଏମ୍ କିଷାନ ପାଣ୍ଠିର 19ତମ କିସ୍ତି ରିଲିଜ୍ କରିବ। ଏହା ପୂର୍ବରୁ ଚାଷୀଙ୍କୁ ଲାଗିଛି ବଡ଼ ଝଟକା। 2019ରେ କେନ୍ଦ୍ର ସରକାର କୃଷକମାନଙ୍କୁ ଆର୍ଥିକ ସହାୟତା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ କୃଷକମାନଙ୍କୁ ପ୍ରତିବର୍ଷ 2000 ଟଙ୍କା ମୂଲ୍ୟର ତିନୋଟି କିସ୍ତିରେ ଫସଲ ସହାୟତା ପାଇଁ ମୋଟ 6000 ଟଙ୍କା ଯୋଗାଇ ଦିଆଯାଉଛି। ଖୁବ୍ ଶୀଘ୍ର କେନ୍ଦ୍ର ସରକାର 19ତମ କିସ୍ତି ଚାଷୀଙ୍କ ଆକାଉଣ୍ଟରେ ଜମା କରିବ। କିନ୍ତୁ ଏଥର ଲକ୍ଷ ଲକ୍ଷ କୃଷକ ଏହି ଯୋଜନା ପାଇବେ ନାହିଁ। କାରଣ କେନ୍ଦ୍ର ସରକାର ପ୍ରତିବର୍ଷ ପ୍ରଧାନମନ୍ତ୍ରୀ କିଷାନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ଏଥିପାଇଁ ପାଣ୍ଠି ରିଲିଜ୍ କରିଛନ୍ତି। ଏଥର କେନ୍ଦ୍ର ପୁଣି ଥରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର କଟଅଫ୍ ତାରିଖ ପ୍ରକାଶ କରିଛନ୍ତି। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆୟୁଷ୍ମାନ ଯୋଜନାକୁ ନେଇ ଘୋର ହୁଡ଼ୁଆରେ ପଡ଼ିଯାଇଛନ୍ତି ମୋହନ ମାଝୀଙ୍କ ନେତୃତ୍ୱାଧୀନ ବିଜେପି ସରକାର। ଏବେ ରାଜ୍ୟରେ ଚାଲିଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସକେୱାଇରେ ପ୍ରାୟ 95 ଲକ୍ଷ ପରିବାର ଉପକୃତ ହେଉଛନ୍ତି। ଡାକ୍ତରଖାନାରେ ସେମାନେ ମାଗଣା ଚିକିତ୍ସା ସୁବିଧା ପାଉଛନ୍ତି। ଏହା ବଦଳରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ହେଲେ ପ୍ରାୟ 60 ଲକ୍ଷ ପରିବାର ମାଗଣା ଚିକିତ୍ସା ସୁବିଧାରୁ ବଞ୍ଚିତ ହେବାର ଆଶଙ୍କା ରହିଛି। ଏହାକୁ ନେଇ ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବାର ଭୟ ଥିବାରୁ ରାଜ୍ୟ ସରକାର ଏହାକୁ ଟାଳିବାରେ ଲାଗିଛନ୍ତି। ଗତ ନିର୍ବାଚନ ବେଳେ ବିଜେପି ପକ୍ଷରୁ ଘୋଷଣା କରାଯାଇଥିଲା ଯେ ଦଳ କ୍ଷମତାକୁ ଆସିଲେ 100 ଦିନ ଭିତରେ ଆୟୁଷ୍ମାନ ଯୋଜନାକୁ କାର୍ଯ୍ୟକାରୀ କରାଯିବ। କିନ୍ତୁ ଇତିମଧ୍ୟରେ 130 ଦିନ ଅଧିକ ଦିନ ବିତି ଯାଇଥିଲେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରିବାରେ ପରିବର୍ତ୍ତେ ଦିନ ଗଡ଼ାଇବାରେ ଲାଗିଛନ୍ତି। ଏପରିକି ଗତ 19 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଆୟୁଷ୍ମାନ ଏକର ଶୁଭାରମ୍ଭ କରିବା ଅବସରରେ ଓଡ଼ିଶାରେ ମଧ୍ୟ ଏହାକୁ ଲାଗୁ କରାଯିବ ବୋଲି ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଘୋଷଣା କରିଥିଲେ। କିନ୍ତୁ ଏମିତି କିଛି ହେଲା ନାହିଁ। ଓଲଟା ମନ୍ତ୍ରୀ ସଫେଇ ଦେଲେ ଯେ ଆସନ୍ତା ଆର୍ଥିକ ବର୍ଷ ଏହାକୁ ଲାଗୁ କରାଯିବ। ଆଗରୁ ବିଏସକେୱାଇ ଯେମିତି ଚାଲିଥିଲା, ଏବେ ସେମିତି ଚାଲିବ। ଆସନ୍ତା ବର୍ଷ ମାର୍ଚ୍ଚ ପରେ ଆୟୁଷ୍ମାନ ଯୋଜନା ଲାଗୁ କରାଯିବ। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କାନାଡାର ସାଂସଦ ଚନ୍ଦ୍ର ଆର୍ଯ୍ୟ ବ୍ରମ୍ପଟନରେ ଥିବା ହିନ୍ଦୁ ସଭା ମନ୍ଦିର ପରିସରରେ ଖାଲିସ୍ତାନୀ ଉଗ୍ରବାଦୀଙ୍କ ଦ୍ୱାରା ହିନ୍ଦୁ କାନାଡିୟ ଭକ୍ତଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାକୁ ନିନ୍ଦା କରିଛନ୍ତି। ସେ ଏହି ହିଂସାକୁ ନିନ୍ଦା କରି କହିଛନ୍ତି ଯେ ଖାଲିସ୍ତାନୀ ଉଗ୍ରବାଦୀମାନେ ଏକ ଲାଲ ରେଖା ବା ରେଡ୍ ଲାଇନ୍ ଅତିକ୍ରମ କରିଛନ୍ତି, ଯାହା କାନାଡାରେ ହିଂସାବାଦୀ ଉଗ୍ରବାଦକୁ ଦର୍ଶାଉଛି। ଆର୍ଯ୍ୟ ଏକ୍ସରେ ଆକ୍ରମଣର ଏକ ଭିଡିଓ ସେୟାର କରି ଲେଖିଛନ୍ତି, "ଆଜି କାନାଡିୟ ଖାଲିସ୍ତାନୀ ଉଗ୍ରବାଦୀମାନେ ଏକ ରେଡ୍ ଲାଇନ୍ ଅତିକ୍ରମ କରିଛନ୍ତି। ବ୍ରମ୍ପଟନରେ ଥିବା ହିନ୍ଦୁ ସଭା ମନ୍ଦିର ପରିସରରେ ଖାଲିସ୍ତାନୀଙ୍କ ଦ୍ୱାରା ହୋଇଥିବା ଆକ୍ରମଣ କାନାଡାରେ କେତେ ହିଂସାତ୍ମକ ତଥା ନିଷ୍ଠୁର ହୋଇପଡ଼ିଛି।" ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ଭାବୁଛି ଏହି ରିପୋର୍ଟ ଗୁଡ଼ିକରେ କିଛି ସତ୍ୟ ଅଛି ଯେ କାନାଡାର ରାଜନୈତିକ ବ୍ୟବସ୍ଥା ବ୍ୟତୀତ ଖାଲିସ୍ତାନୀମାନେ ମଧ୍ୟ ଆମର ଆଇନ ଶୃଙ୍ଖଳା ସଂସ୍ଥାରେ ଅନୁପ୍ରବେଶ କରିଛନ୍ତି। କାନାଡାର ସାଂସଦ ଆହୁରି ଚିନ୍ତା ପ୍ରକଟ କରିଛନ୍ତି ଯେ ଖାଲିସ୍ତାନୀ ଉଗ୍ରବାଦୀମାନେ କାନାଡାର ଅଭିବ୍ୟକ୍ତିର ସ୍ୱାଧୀନତାର ସୁଯୋଗ ନେଉଛନ୍ତି ଏବଂ ଏସବୁ କରିବା ପାଇଁ ଏକ ମାଗଣା ପାସ୍ ପାଇଛନ୍ତି। ଯଦି ନ୍ୟୁଜ୍ ଗୁଡ଼ାକ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।